ମୁଁ ଏତିକି କହିବି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା ଦାଦା ବହୁତ ଭଲ ମଣିଷ ଦାଦାଙ୍କ ସହିତ ମୁଁ ଯେତିକି କାମ କରୁଛି ଦାଦାଙ୍କ ସହିତ ମିଶିଛି ବହୁତ କେୟାର କରନ୍ତି ବହୁତ ଭଲ ପାଆନ୍ତି ବେଟା ବେଟା ମୋତେ ଡାକନ୍ତି ଆଉ ଏହା କହିବି ଯେ ଜଲ୍ଦି ସୁସ୍ଥ ହେଇକି ଆମ ପାଖକୁ ଫେରନ୍ତୁ ଆମେ ପୁଣି ମିଶିକି ତାଙ୍କ ସହିତ କାମ କରିବା ପାଇଁ ଅପେକ୍ଷା କରିଛି ଭଗବାନ ପାଖରେ ଏତିକି ପ୍ରାର୍ଥନା ଆମେ ଗୋଟେ ନିର୍ଦ୍ଦିଷ୍ଟ ଓଲି ଫିଲ୍ମ ଚାଲିଛି ଦାଦାଙ୍କ ଦେହ ଖରାପ ଥିଲା ଦାଦା ସେଥିରେ କାମ କରୁଥିଲେ ଆଉ ଲାଷ୍ଟ ଫିଲ୍ମ ସେଇଆ ଥିଲା ଆଉ ତାପରେ ଦାଦାଙ୍କ ଦେହ ଖରାପ ଅଛି ପୁଣି ଆସିଲେ ଆମେ ମିଶିକି କାମ କରିବୁ ନିଶ୍ଚିନ୍ତ ଭାବେ ନାଇଁ ନାଇଁ ସେ ଟିକେ ଅସୁସ୍ଥ ଜଣା ପଡ଼ୁଥିଲେ କହୁଥିଲେ ମୋ ଦେହ ଖରାପ କିନ୍ତୁ ଏତେ ଦେହଟା ଏତେ ଖରାପ ହବ ଆମେ ସେଇଟା କେବେ ଆକଳନ କରିନଥିଲୁ ଆଉ ତ ଖରାପ ହେଇଗଲାଣି ଏବେ ସେ ନୂଆ ଜୀବନ ପାଇକି ଫେରନ୍ତୁ ଆଉ ଭଗବାନ ପାଖରେ ବାସ୍ ଏତିକି ପ୍ରାର୍ଥନା ଆଉ କିଛି ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ସୋ ମଚ୍ ଆର୍ ଆର୍ ଇଭେଣ୍ଟ ଓଡ଼ିଶା କୁଇନ୍ 2022 ମୁଁ ପରଫର୍ମ କଲି ମୁଁ ସେଥିପାଇଁ ବହୁତ ଖୁସି ଆଉ ଥ୍ୟାଙ୍କ ୟୁ କହିବି ଆର୍ ଆର୍ ଇଭେଣ୍ଟକୁ ଆଉ ଯେଉଁ ଆଜି ମାନେ ଯେଉଁ ଅଛନ୍ତି ଓଡ଼ିଶା କୁଇନ୍ର ଯେଉଁ 21 ଜଣ କଣ୍ଟେଷ୍ଟେଣ୍ଟ ସମସ୍ତଙ୍କୁ ଅଲ୍ ଦ ବେଷ୍ଟ ମୁଁ ଖାଲି କହିବି ସମସ୍ତେ ବେଷ୍ଟ ଆଉ ସେ ବେଷ୍ଟ ଭିତରୁ କିଏ ଆହୁରି ବେଷ୍ଟେଷ୍ଟ ବାହାରିବେ ତ ତାଙ୍କୁ ମୋ ତରଫରୁ ଅଲ୍ ଦ ବେଷ୍ଟ ଆଣ୍ଡ ଯିଏ ୱିନ୍ କରିବେ ତାଙ୍କୁ ମୁଁ ବେଷ୍ଟ ବିଷୟରେ ଜଣେଇବି କି ଜୀବନରେ ବହୁତ ଆଗକୁ ଯାଆନ୍ତୁ ଭଲ କାମ କରନ୍ତୁ ଫ୍ୟାସନ୍ ଫିଲ୍ଡରେ ବହୁତ ନାଁ କରନ୍ତୁ ଥ୍ୟାଙ୍କ ୟୁ ସୋ ମଚ୍